ସାବିତ୍ରୀ ବ୍ରତ ପାଇଁ କିଛି ନିୟମ। ନମ୍ବର 1, ସାବିତ୍ରୀ ବ୍ରତ କେବେ ପଡ଼ୁଛି? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି। ନମ୍ବର 2, ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ସାଧବା ନାରୀମାନେ ସାବିତ୍ରୀ ବ୍ରତ କରିପାରିବେ। ନୂଆ ବୋହୂମାନେ ମଧ୍ୟ ବାହାଘରର ପ୍ରଥମ ବର୍ଷ ଠାରୁ ସାବିତ୍ରୀ ବ୍ରତ ରଖିପାରିବେ। ନମ୍ବର 3, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କର ପୂଜା କରୁଥିଲେ କଳା ଶଙ୍ଖା ପୂଜା କରିବେ। ନମ୍ବର 4, କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଙ୍କର ପୂଜା କରାଯାଏ। ନମ୍ବର 5, ସାବିତ୍ରୀ ବ୍ରତରେ ଯମଦେବତାଙ୍କୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ନମ୍ବର 6, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଏ। ନମ୍ବର 7, ସାବିତ୍ରୀ ବ୍ରତରେ କ'ଣ କ'ଣ ଖାଇବେ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ। ଫଳ ଜୁସ୍ କରି ପିଇପାରିବେ। ଶାଗୁ ପଣା ପିଇପାରିବେ। ଗଜାମୁଗ, ଗଜା, ବୁଟ ଖାଇପାରିବେ। ନମ୍ବର 8, କେଉଁଠି ସାବିତ୍ରୀ ବ୍ରତ ପୂଜା କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରାଯାଇଥାଏ। ନଚେତ୍ ଘରେ ତୁଳସୀ ଚଉରା ମୂଳେ ପୂଜା କରିପାରିବେ। ନମ୍ବର 9, ସାବିତ୍ରୀ ବ୍ରତରେ କ'ଣ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଦୀପ, ଆମ୍ବପତ୍ର, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ। ନମ୍ବର 15, ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ବ୍ରତରେ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇବା ହଳଦିଆ ରଙ୍ଗର ଧାରଣ କରିବା ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ।